नमस्कार, आम ओडिशा को स्वागत करुछि अविनाश षडंगी। संपूर्ण खबर को आसिबा एवं एक ब्रेकिंग खबर आरंभ करिबा बुलेटिन। मरुड़ी सहायता नहीं मुख्यमंत्री स्वतंत्र पैकेज घोषणा। 33% फसल हानि होइथिले मिलिबो सहायता। अण जलसेचित जमी पई हेक्टर पिछा मिलिबो 6800 टंका। निश्चित जलसेचित जमी पई हेक्टर पिछा मिलिबो 13500 टंका। सबुदिनिया फसल पई हेक्टर पिछा मिलिबो 18000 टंका। रवि ऋतु में लक्षे डाली मिनी किट जोगाई दिया। 30000 तैलबीज और 20000 पनीपरिया विहन किट मिल। 50% सब्सिडी में जोगा 3000 पानी पंप। 90% सब्सिडी में जोगा 1000 सौर चालित पानी पंप। मरुड़ी प्रभावित गांव में उठा जलसेचन प्रकल्प मरामति। स्वल्प अवधि खरीफ ऋण को मध्यम अवधि ऋण कर। मध्यम अवधि ऋण परिशोध बेले 3% सुध छाड़ र। फसल हानि अंचल में चाषी खजना और जलकर छाड़ कर। गांव में महाजनी कले मामला। सरकारी स्कूल कलेज रे परीक्षा और ट्यूशन फीस संपूर्ण छाड़। 20000 नाममात्र चाषी को कुकुड़ा चाष सहायता मिलो बोली मुख्यमंत्री नवीन पटनायक घोषणा कर। सामयिक भाव स्थगित रहा सातकोशिया व्याघ्र प्रकल्प। ए बड़ निष्पत्ति नहीं जातीय व्याघ्र संरक्षण कर्तृपक्ष एनटीसीए। सातकोशिया व्याघ्र प्रकल्प में महाबल बाघ महावीर मृत्यु पर एक कठोर पदक्षेप नेबाकु बाध्य होइछि एनटीसीए। बेकरे क्षत सृष्टि होइ संक्रमण होबारु खंच जंगल भितर मरी जाइछि महावीर। एनटीसीए सदस्यों उपस्थित में मृतदेह व्यवच्छेद करी पोड़ी देइछि वन विभाग। सरजमीन अनुधान पर पीसीसीएफ कहिछन्ति व्यवच्छेद रिपोर्ट रु जना पड़िबो महावीर को शिकार करा जाइछि ना मृत्यु पछरे आउ किछि कारण रहिछि। सातकोशिया को पड़ी शनि दशा। वन विभाग मुंडरु सुंदरी चिंता ओल्हाइ नथिबा बेले महाबल महावीर रो होइछि मृत्यु। ताहा पुनी अत्यंत संदेहजनक स्थिति रे सातकोशिया व्याघ्र प्रकल्प अधीन आठगड़ डिविजन नरसिंहपुर नुआगड़ जंगल रु मिली महावीर मृतदेह। बाघर बेक पाखे सृष्टि होइछि गभीर क्षत। संदेह करा जाउछि शिकारी फासरे पड़ी गुरुतर आहत होबा परे प्राण हराइछि महावीर। कोटी कोटी टंका व्ययरे एठारे व्याघ्र प्रकल्प तैयारी करा जायथला किंतु एई व्याघ्र प्रकल्प वर्तमान एबे विफल होबाकु जाउछि कहले चले। केवल वन विभाग विफलता पई एवं वन विभाग एई भली अपरिणाम दर्शिता पई आज सातकोशिया व्याघ्र प्रकल्प विफल होबाकु जाउछि। प्रधान मुख्य वन्य प्राणी संरक्षक बाघ मरीथिबा जंगल कु जाई करिसंति तदंत। कहिसंति महाबल बेकरे सुष्ट क्षत संक्रमित हेबारु तार मृत्यु होइछि। अनुमान करा जाउछि क्षत प्राय 5 दिन तळु होइछि। तबे महावीर रो मृत्यु किभळी हैला एहा शिकार ना आउ किछि तार तदंत पई डीएफओ को दिया जाइछि दायित्व। सेबडे एनटीसीए सदस्यों उपस्थिति रे महाबल बाघर व्यवच्छेद करा जाई पुडी दिया जाइछि। ताको गोडे एठी घा अछि ऑन द नेक आउ ता से अराउंड 5 डेज ओल्ड माने सेठी घा थबो माने बॉडी ठीक पूरा ठीक अछि किंतु से घारे मैगट फॉर्मेशन है जाय छी। फास्ट अपडेट त हमें से एबे तक सेंटी से सामने रे सबुडा करि पर छी। पोस्टमार्टम सबुडा सबुडा सब रिजर्व छी। हां सबुडा पर सब छी हमें से नै नै सेमति किछि नै। हमरो हमर से देखिला पर जना तंग नेक रे गोटे लैसिरेटेड वुंड अछि त हम सामने रे पोस्टमार्टम करा गला एवं बागर कारकास डिस्पोजल करा गला जळई कि त पूरा संपूर्ण 500 नवा गला। से जीव वाइल्ड लाइफ इंस्टिट्यूट पाई जीव टेस्टिंग पाई जीव एनसीबीएस पाई जीव डीएनए एनालिसिस पाई तार सब सिस्टम अछि सब जगह सेम करा जाय तुम एटी विजन करा। महाबल महावीर को करा जाय छि हत्या। परिपार्श्विक स्थिति रे संदेह हेउछि घनीभूत। अभिजोग हेउछि महाबल शिकार घटना चपाई देबाकु उद्यम करूछि वन विभाग। जेबडे घटना परे सातकोशिया व्याघ्र प्रकल्प को सामयिक स्थगित रखिछि एनटीसीए। हाँ से बिकॉज़ ऑफ़ दिस वील टेक स्टॉक तापरे जहाँ करीबा वील डिस्कस विद एनटीसी एंड डब्ल्यूआई तापरे टेक फॉलो अप एक्शन। हाँ किसी मास तले मध्य प्रदेश का नया भयरन निर्वासी थिला महावीर और बांधवगढ़ व्याघ्र प्रकोट पर वासी थिला बागुनी सुंदरी। सातकोशिया रे दुई दुई टी मनीष मारिबा परे बागुनी सुंदरी को नहीं सृष्टि होइथिला लंका कांड। शेषे सुंदरी को ट्रांकुलाइज कला वन विभाग। सातकोशिया व्याघ्र प्रकोट पर सुंदरी को स्थानांतर पई एबे भी दाबी होउछि। एभली स्थिति रे महावीर संदेहजनक मृत्यु पूरा वन विभाग मथारे टाणी अपवादर टीका। भुवनेश्वर प्रवीर प्रधान अनुगुल भिकारी महांती रिपोर्ट न्यूज 18 ओडिया। महावीर मृत्यु होइथिबा बेले सपटे मध्यप्रदेश रु आसीथिबा अन्य बाघुनी सुंदरी को नहीं एबे भी जारी रहिछि सस्पेंस।
ସୁନ୍ଦରୀକୁ ନେଇ ବନ ବିଭାଗ କୌଣସି ତଥ୍ୟ ଦେଉନଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ନେଇ ଆଶଙ୍କା ସୃଷ୍ଟି ହେଉଛି। ସେପଟେ ନ୍ୟୁଜ୍ ଏଇଟିନ୍ ଓଡ଼ିଆକୁ ମିଳିଥିବା ସୂଚନା ଅନୁସାରେ ଏନ୍କ୍ଲୋଜର୍ରେ ଛୋଟେଇ ଛୋଟେଇ ଚାଲୁଛି ସୁନ୍ଦରୀ। ସୂଚନା ଅନୁସାରେ ଯେଉଁଦିନ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା ସେଦିନ ତାକୁ ଡବଲ ଡୋଜ୍ ଦିଆଯାଇଥିଲା। ହାତୀ ଉପରୁ ପ୍ରଥମ ଡାର୍ଟ ମରାଯାଇଥିବା ବେଳେ ଦ୍ୱିତୀୟ ଡାର୍ଟ ଗାଡ଼ି ଭିତରୁ ମରାଯାଇଥିଲା। ଗୋଟିଏ ଡାର୍ଟ ଯାଇ ସୁନ୍ଦରୀର ପିଠି ପଛରେ ବାଜିଥିଲା, ଯାହା ଏନ୍ଟିସିଏର ଗାଇଡ୍ଲାଇନ୍କୁ ଉଲ୍ଲଂଘନ କରୁଛି। ଏନ୍ଟିସିଏ ଗାଇଡ୍ଲାଇନ୍ରେ ମଧ୍ୟ ଏହା ଉଲ୍ଲେଖ କରାଯାଇଛି ଯେ ବାଘ ସମ୍ପର୍କିତ ଖବର ନେଇ ବନ ବିଭାଗର ଜଣେ ବ୍ୟକ୍ତି ନିୟମିତ ଭାବରେ ଗଣମାଧ୍ୟମକୁ ଅବଗତ କରାଇବା କଥା, କିନ୍ତୁ ସୁନ୍ଦରୀ ଘଟଣାରେ ଏହା କରାଯାଉନି। ପରବର୍ତ୍ତୀ ଖବର, ଓଲିଉଡ୍ରେ ହାଇ ଭୋଲ୍ଟେଜ୍ ଡ୍ରାମା ଅଡିଓ ରିଲିଜ୍ ପାର୍ଟିରେ ହାତାହାତି ହୋଇଛନ୍ତି ଫିଲ୍ମର ଅଭିନେତ୍ରୀ ଏବଂ ନିର୍ଦ୍ଦେଶକ। ନିର୍ଦ୍ଦେଶକ ଦିଲୀପ ପଣ୍ଡାଙ୍କ ବିରୋଧରେ ଅସଦାଚରଣର ସାଂଘାତିକ ଅଭିଯୋଗ ଆଣିଛନ୍ତି ହିରୋଇନ୍ ଏଲ୍ସା। ଗତକାଲି ଭୁବନେଶ୍ୱରର ଏକ ହୋଟେଲରେ ଆୟୋଜିତ ଅଡିଓ ରିଲିଜ୍ କାର୍ଯ୍ୟକ୍ରମରେ ସୃଷ୍ଟି ହୋଇଥିଲା ଏଭଳି ଅପ୍ରୀତିକର ପରିସ୍ଥିତି। ଓଲିଉଡ୍ରେ ହଙ୍ଗାମା, ହିରୋଇନ୍ ନିର୍ଦ୍ଦେଶକ ହାତାହାତି, ନିର୍ଦ୍ଦେଶକଙ୍କ ବିରୋଧରେ ଆସିଲା ଅସଦାଚରଣ ଅଭିଯୋଗ। ଏ ଦୃଶ୍ୟ ହେଉଛି ଅପକମିଂ ଓଡ଼ିଆ ଫିଲ୍ମ ତୁ ମୋ ସୁନା ଚଢ଼େଇର ଅଡିଓ ରିଲିଜ୍ର। ହାତାହାତି ହୋଇଛନ୍ତି ଫିଲ୍ମର ନିର୍ଦ୍ଦେଶକ ଦିଲୀପ ପଣ୍ଡା ଏବଂ ଅଭିନେତ୍ରୀ ଏଲ୍ସା। ଉଭୟଙ୍କ ଭିତରେ ବେଶ କିଛି ସମୟ ଧରି ଚାଲିଲା ଗାଳି ଗୁଲଜ ଏବଂ ମାରପିଟ୍। ଉପସ୍ଥିତ କ୍ରିଉ ମେମ୍ବର ଉଭୟଙ୍କୁ ଛଡ଼ାଛଡ଼ି କରିଥିଲେ। ହିରୋଇନ୍ ଏଲ୍ସା ଦିଲୀପଙ୍କୁ କ୍ରେଡିଟ୍ ନ ଦେଇ ଅନ୍ୟ ଜଣେ ନିର୍ଦ୍ଦେଶକଙ୍କୁ ସମସ୍ତଙ୍କ ସାମ୍ନାରେ ପ୍ରଶଂସା କରିବାରୁ ଏଭଳି ସ୍ଥିତି ଉପୁଜିଥିଲା। ତେବେ ଦିଲୀପଙ୍କ ବିରୋଧରେ ଅସଦାଚରଣର ଅଭିଯୋଗ ଆଣିଛନ୍ତି ଏଲ୍ସା। କହିଛନ୍ତି ବାରମ୍ବାର ଦିଲୀପ ତାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ସେପଟେ ଏଲ୍ସାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦିଲୀପ ପଣ୍ଡା ଏବଂ ଫିଲ୍ମର ଅନ୍ୟ କର୍ମକର୍ତ୍ତା। ପାଲଟା ଏଲ୍ସାଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ଆଗରୁ ପ୍ରଡ୍ୟୁସର ଜାଣିନାହାନ୍ତି, କୌଣସି ମାନେ ଆର୍ଟିଷ୍ଟ ଜାଣିନାହାନ୍ତି, କେହି ଜାଣିନାହାନ୍ତି। ହଠାତ୍ ମେସେଜରେ କହିଲେ ଯେ ମୋତେ ମେଣ୍ଟାଲ ଟର୍ଚର କରୁଛନ୍ତି, ଆଉ ଏଠି ପ୍ରାକ୍ଟିସ୍ ହୁଏ କେହି ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ଯେ କାହିଁକି ଏମିତି ଏମିତି ଅଭଦ୍ରଶିତ ବ୍ୟବହାର କଲେ ଏନାଇକା ମୁଁ କିଛି ବୁଝିପାରେ। ଆମେ ସମସ୍ତେ ଥିଲୁ, ବହୁତ ଇଣ୍ଟେଲେକ୍ଚୁଆଲ ଥିଲେ, ବହୁତ ଲୋକ ଥିଲେ, ହଠାତ୍ କାହିଁକି ଆଗରୁ କରୁଥିଲେ, ହଠାତ୍ କାହିଁ କହିଲେ ଆମେ ବି କେହି ବୁଝିପାରୁନା। ଆମକୁ ଯଦି କୌଣସି ବିଧିବଦ୍ଧ ଭାବରେ ଲିଖିତ ରିପୋର୍ଟ ଆସିବ ବା ଇଭିନ୍ ମୌଖିକ ଭାବରେ ଯଦି ଯିଏ ପୀଡ଼ିତା କହିବେ, ଆମେ ନିଶ୍ଚିତ ଭାବରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାରଣ ଯାହା ହେଉ ନା କାହିଁକି ଏଭଳି ଘଟଣା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଦନାମ କରୁଛି। ଭୁବନେଶ୍ୱରରୁ ବିଭୂତି ରଣାଙ୍କ ସହ ଶୁଭକାନ୍ତ ପଡ଼ିହାରୀ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ। କୋଣାର୍କ କିଭଳି ପୂର୍ବ ସ୍ଥିତିକୁ ଫେରିବ ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରନ୍ତୁ ବ୍ଲୁପ୍ରିଣ୍ଟ। କାରୁକାର୍ଯ୍ୟ ଭରା ପଥର ଜାଗାରେ ସାଧାରଣ ପଥର ଲଗାଇ ଏସ୍ଆଇ ଅବହେଳା ନୁହେଁ, ବରଂ ଅପରାଧ କରିଛି ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଯିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ପୂର୍ବତନ ସଂସ୍କୃତି ମନ୍ତ୍ରୀ କହିଛନ୍ତି ଏସ୍ଆଇ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର ଯତ୍ନ ଯେମିତି ନେବା କଥା ସେମିତି ନେଉନି। କୋଣାର୍କର କଳା ଭାସ୍କର୍ଯ୍ୟ ଉଭାର ହେବା ଅଭିଯୋଗ ପରେ ସବୁ ସ୍ତରରେ ଉଦ୍ବେଗ। କୋଣାର୍କର ସ୍ଥିତି ଦେଖି ଫେରିବା ପରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ସିଧାସଳଖ ଏଏସ୍ଆଇକୁ ଦାୟୀ କରିଛନ୍ତି। କହିଛନ୍ତି କୋଣାର୍କର ତଳୁ ଉପର ଯାଏ ଫାଟ ସୃଷ୍ଟି ହୋଇଛି, କାରୁକାର୍ଯ୍ୟପୂର୍ଣ୍ଣ ପଥର ଜାଗାରେ ଲାଗିଛି ସାଧା ପଥର। ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥାର ଏହା ଅବହେଳା ନୁହେଁ, ଅପରାଧ। ସଂସ୍କୃତି ମନ୍ତ୍ରୀ ସରଜମିନ ଅନୁଧ୍ୟାନ କରିବା ସହ କୋଣାର୍କ କିଭଳି ପୂର୍ବ ସ୍ଥିତିକୁ ଫେରିବ ସେଥିପାଇଁ ସରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ ବୋଲି ଦାବି କରିଛନ୍ତି ବିଜୟ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏଏସ୍ଆଇ ସହ କେନ୍ଦ୍ର ସରକାରଙ୍କୁ ମଧ୍ୟ କରିଛନ୍ତି ଉତ୍ତରଦାୟୀ। ବିଧାନସଭା ଶୀତ ଅଧିବେଶନରେ ଏ ପ୍ରସଙ୍ଗ ଗୃହରେ ଉଠାଯିବ ବୋଲି କହିଛନ୍ତି ନରସିଂହ। ଏଏସ୍ଆଇ କର୍ତ୍ତୃପକ୍ଷ ଜାଣିଶୁଣିକରି ଚରମ ଅବହେଳା ନୁହେଁ, ଚରମ ଅପରାଧ କରିଛନ୍ତି। ଏଭଳି ଅପରାଧ ସରକାରୀ ସଂସ୍ଥା କରେ ନାହିଁ। ରାଜ୍ୟ ସଂସ୍କୃତି ବିଭାଗ ଏଠି ଭୁବନେଶ୍ୱର ସଚିବାଳୟରେ ବସି ରିଭ୍ୟୁ ନ କରିକିରି ମନ୍ଦିର ଦେଖିକିରି ସେଇଠି ରିଭ୍ୟୁ କରନ୍ତୁ। ରାଜ୍ୟ ସରକାର ପ୍ରଥମେ ଚିନ୍ତା କରନ୍ତୁ କ'ଣ ହେବା କଥା, କ'ଣ ହେଇଛି,
କାହିଁକି ହେଇଛି ଆଗେ ତଦନ୍ତ କରନ୍ତୁ, ଆଗେ କୁହନ୍ତୁ। ସବୁବେଳେ ତ ରାଜ୍ୟ ସରକାରଙ୍କର ଦୋଷ ଦେବା ହେଉଛି ଏକ ଦାୟିତ୍ୱ, ଦୋଷ ଦେଇକି ଅନୁ ଖସି ଯିବା କଥା। ତାକୁ ଯଦି ସୁରକ୍ଷିତ ରଖିବାର ଦାୟିତ୍ୱ ଏଏସ୍ଆଇ ନେଲା, କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ତାହେଲେ ସେ ଦାୟିତ୍ୱରେ ସେ ଚରମ ବିଫଳତା ପ୍ରଦର୍ଶନ କରିଛନ୍ତି। ଇଏ ମଧ୍ୟ ଗୋଟେ ଗୁରୁତର ପ୍ରସଙ୍ଗ, ଯାହାକୁ ବିଧାନସଭାରେ ଆଲୋଚନା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ। ବିରୋଧୀ ଘେରିବା ପରେ ବିଜେଡି ରଖିଛି ପ୍ରତିକ୍ରିୟା। ପୂର୍ବତନ ସଂସ୍କୃତି ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, କୋଣାର୍କର ରକ୍ଷଣାବେକ୍ଷଣ ଯେମିତି କରିବା କଥା ଏଏସ୍ଆଇ ତାହା କରୁନାହିଁ। ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମାଙ୍କ କହିବା କଥା, କୋଣାର୍କ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଏସ୍ଆଇ ପରବର୍ତ୍ତୀ ପଦକ୍ଷେପ କ'ଣ ତାକୁ ଅପେକ୍ଷା କରାଯାଇଛି। ବିଶ୍ୱ ପ୍ରସିଦ୍ଧ କୋଣାର୍କ ଠାରୁ ଅନ୍ୟ ମନୁମେଣ୍ଟ ଗୁଡ଼ାକ ରକ୍ଷଣାବେକ୍ଷଣ ପାଇଁ ଠିକଣା ସମୟରେ ଠିକଣା ପଦକ୍ଷେପ ତାକୁ ନିଆଯାଉ ନାହିଁ। ଯେଉଁ ଯୁକ୍ତି ଯେ ଆମେ ତାକୁ ରିପ୍ଲେସ୍ କରି ଯେଉଁ ପଥର ବଦଳୁ, ସେଇଟା ଆମର ଯେଉଁ ସ୍ଥାପତ୍ୟର ଯେଉଁ ସୂକ୍ଷ୍ମତା ତା ବିଲୁପ୍ତ ହୋଇଯାଉ। କିଭଳି ଭାବରେ ଏହି ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ହେବ ଏବଂ କେଉଁ ପରିସ୍ଥିତିରେ ଏହାକୁ ପରିବର୍ତ୍ତନ କରାଯାଇଛି ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାରଙ୍କର ଉଦ୍ବେଗ କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯାଇଛି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏଏସ୍ଆଇ କର୍ତ୍ତୃପକ୍ଷ ଏବଂ କେନ୍ଦ୍ରମନ୍ତ୍ରୀ ଏ ସମ୍ପର୍କରେ ପଦକ୍ଷେପ ନେବେ। 1943 ମସିହାରୁ ଏଏସ୍ଆଇ ବିଶ୍ୱ ପ୍ରସିଦ୍ଧ ଏକ ସ୍ଥାପତ୍ୟର ରକ୍ଷଣାବେକ୍ଷଣ ଦାୟିତ୍ୱ ହାତକୁ ନେଇଛି। ଅଭିଯୋଗ ହେଉଛି, ସପ୍ତାଶ୍ଚର୍ଯ୍ୟ କୋଣାର୍କର କିଭଳି ଦେଖାରେଖା କରୁଛି ଏଏସ୍ଆଇ, ଆଜି ପର୍ଯ୍ୟନ୍ତ ତାର ସମୀକ୍ଷା କରାଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ। ସରିଛି ମେକ୍ ଇନ୍ ଓଡ଼ିଶା 2018 ଏବଂ ଛାଡ଼ି ଯାଇଛି 5 ଲକ୍ଷ କୋଟିର ଆଶା ଏବଂ ଆଉ କିଛି ପ୍ରଶ୍ନ। ଛୋଟ ବ୍ରେକ୍, ଆଗକୁ ରହିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସହରାଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ମିଳିଲା ନିଜ ଜାଗା। ଜାଗା ମିଶନ ଯୋଜନାରେ ପୁରୀରେ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଜନାରେ ପ୍ରତି ହିତାଧିକାରୀଙ୍କୁ 323 ବର୍ଗଫୁଟ ଜାଗା ଯୋଗାଇ ଦିଆଯାଉଛି। ଜାଗା ମିଶନରେ ସମୁଦାୟ 10 ଲକ୍ଷ ଲୋକ ଉପକୃତ ହେବେ। ସେପଟେ ଭିଡ଼ିଓ କନ୍ଫରେନ୍ସିଂ ଯୋଗେ ଟିଟିଲାଗଡ଼ରେ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ମିଳିଲା ନିଜ ଠିକଣା। ପୁରୀରେ ଭୂମିହୀନଙ୍କୁ ଜମିପଟା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଗା ମିଶନ ଜରିଆରେ ପୁରୀ, ବାଲେଶ୍ୱର ସମେତ 8 ଜିଲ୍ଲାର 6500 ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଦିଆଯାଇଛି ଜମିପଟା। ପୁରୀ ସହରରେ 63 ବସ୍ତି ରହିଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ 23 ବସ୍ତିର 20,000 ପରିବାରକୁ ମିଳିଛି ପଟା। ଆଇନ ଅନୁସାରେ ଏହି ପଟାକୁ ଉପଭୋକ୍ତା ବନ୍ଧକ ରଖିପାରିବେ, କିନ୍ତୁ ବିକ୍ରି କରିପାରିବେ ନାହିଁ। ଯୋଜନାରେ ପ୍ରତି ହିତାଧିକାରୀଙ୍କୁ 323 ବର୍ଗଫୁଟ ଜାଗା ଯୋଗାଇ ଦିଆଯାଉଛି। ଜାଗା ମିଶନରେ ସମୁଦାୟ 10 ଲକ୍ଷ ଲୋକ ଉପକୃତ ହେବେ। ଦଶ ଲକ୍ଷ ଲୋକ ଉପକୃତ ହେବେ। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସ୍ଲମ୍ ଫ୍ରି ସିଟି ଟାଉନ୍ ତିଆରି ହେବ। କୌଣସି ସିଟି, କୌଣସି ଟାଉନ୍ରେ ସ୍ଲମ୍ ଆଉ ରହିବ ନାହିଁ। ହିଂସାନୁକ୍ରମିକ ଅଧିକାରଟା ରହିବ, କିନ୍ତୁ ବିକ୍ରୟ ହୋଇପାରିବନି। ମୋ ଅନ୍ତରେ ମୋ ପୁଅର ଅଧିକାର ସେତେ ରହିବ, ପୁଅ ତା ପୁଅର ଅଧିକାର ରହିବ, ବଂଶାନୁକ୍ରମିକ ଅଧିକାର ରହିବ, କିନ୍ତୁ ବିକ୍ରି କରିପାରିବେ। ମାନେ ବହୁତ ଦିନ ଆମେ ବାସ କରୁଛୁ ବାଲି ନୋଳିଆ ସାହିରେ, ପଟାଟା କେମିତି ଆମେ ଜାଣିନଥିଲୁ, କିନ୍ତୁ ସମସ୍ତେ କହୁଥିଲେ ଶୁଣିଥିଲୁ, କିନ୍ତୁ ପଟାଟା କ'ଣ କେବେ ଦେଖିନଥିଲୁ। ଆଜି ମୁଖ୍ୟମନ୍ତ୍ରୀଙ୍କ ହାତରୁ ପଟାଟା ଗ୍ରହଣ କରିବାଟା ବହୁତ ଖୁସି ଲାଗୁଛି। ବାଲେଶ୍ୱର ସହରାଞ୍ଚଳରେ 700ରୁ ଅଧିକ ହିତାଧିକାରୀଙ୍କୁ ଜମିପଟା ବଣ୍ଟନ କରାଯାଇଛି। ପୁରୀରେ ଭିଡ଼ିଓ କନ୍ଫରେନ୍ସିଂ ଯୋଗେ ମୁଖ୍ୟମନ୍ତ୍ରୀ ପଟ୍ଟା ବଣ୍ଟନ କାର୍ଯ୍ୟର କରିଛନ୍ତି ଶୁଭାରମ୍ଭ। ଜିଲ୍ଲାରେ 4,000ରୁ ଅଧିକ ଭୂମିହୀନଙ୍କୁ ଜମି ପଟ୍ଟା ବଣ୍ଟନ ପାଇଁ ଚିହ୍ନଟ କରାଯାଇଛି। ପର୍ଯ୍ୟାୟକ୍ରମେ ସେମାନଙ୍କୁ ଘର ଯୋଗାଇ ଦିଆଯିବ। ଘର କରିବାକୁ ସେମାନଙ୍କୁ ସରକାର 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବେ ବୋଲି କହିଛନ୍ତି ସାଂସଦ ରବୀନ୍ଦ୍ର ଜେନା। ଆମେ ଯେଟା ସ୍ୱପ୍ନରେ ବି ଭାବିନଥିଲୁ ଯେ ଆମକୁ କେବେ ବି ଏମିତି ଜାଗା ମିଳିପାରିବ, କି ଆମେ କାମ କରି ଖାଉଥିବା ଲୋକ ଜାଗା ଖଣ୍ଡେ ପାଇପାରିବା, କି ଆମେ କୌଣସି ଘର ଗୋଟେ କରିପାରିବା, ସେଟା ସ୍ୱପ୍ନରୁ ବି ଆମର ସ୍ୱପ୍ନ ହିଁ ଥିଲା। ଘର କରିବା ପାଇଁ ସରକାରୀ ସ୍ତରରେ 2 ଲକ୍ଷ ଟଙ୍କା ଅତି କମ୍ରେ ସାହାଯ୍ୟ ଯୋଗାଇ ଦିଆଯିବ।
ଏଥିରେ ଓଡ଼ିଶାରେ 10 ଲକ୍ଷରୁ ଅଧିକ ଲୋକ ଏ ଯୋଜନାରେ ବେନିଫିଟ୍ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବଲାଙ୍ଗୀର ଟିଟିଲାଗଡ଼ରୁ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର, ବରଗଡ଼, ସୋନପୁର ଏବଂ ସୁନ୍ଦରଗଡ଼ରୁ 1000 ଯାତ୍ରୀଙ୍କୁ ନେଇ ଟ୍ରେନ୍ଟି ହରିଦ୍ୱାର ଅଭିମୁଖେ ଯାତ୍ରା କରିବ। ଟିଟିଲାଗଡ଼ ରେଳ ଷ୍ଟେସନରେ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ନବୀନ ପଟ୍ଟନାୟକ ଯୋଜନାର ଶୁଭାରମ୍ଭ କରିଛନ୍ତି। ମୋର ବହୁତ ବୁଦ୍ଧବୁଦ୍ଧା ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନେ କେବେ ଆଗରୁ ରେଳରେ ବସିନଥିଲେ, ଏକଥା ବି କହିଛନ୍ତି ସେମାନେ, ଆମେ ଟ୍ରେନ୍ରେ କେବେ ବସିନଥିଲୁ ବା ଆମ ପୁଅ ଝିଅ ଆମକୁ ତୀର୍ଥଯାତ୍ରା କେବେ ନେଇନଥିଲେ, ନବୀନ ବାବୁ ଆମକୁ ତୀର୍ଥଯାତ୍ରା ନେଲେ। ତୀର୍ଥଯାତ୍ରୀ ଯୋଜନାରେ ଆଜି 800 ରୁ 1000 ତୀର୍ଥଯାତ୍ରୀମାନେ ଆଜି ହରିଦ୍ୱାର ବାରାଣସୀ ସବୁ ବୁଲି ଯାଉଛନ୍ତି। ତେଣୁ ଆଶା ରଖିଛି ଯେଉଁମାନେ ତୀର୍ଥଯାତ୍ରୀମାନେ ଯାଉଛନ୍ତି ବୁଲି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ଯିଏ ଜିଲ୍ଲା ଭିତରେ ମଧ୍ୟ ବୁଲି ପାରୁନଥିଲେ ସେମାନେ ଆଜି ଓଡ଼ିଶା ବାହାରକୁ ଯିବାକୁ ସୁଯୋଗ ପାଇଛନ୍ତି। ସରକାରଙ୍କ ନୂଆ ଯୋଜନାକୁ ନେଇ ଖୁସି ବସ୍ତି ବାସିନ୍ଦା ଏବଂ ବରିଷ୍ଠ ନାଗରିକ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା ଓ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ସେପଟେ ସରକାରଙ୍କ ଜାଗା ମିଶନକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି, ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି କହିଛି 10 ଲକ୍ଷ ହିତାଧିକାରୀ କିଭଳି 18 ଲକ୍ଷରେ ପରିଣତ ହେଲେ। କଂଗ୍ରେସ ମଧ୍ୟ ଅଭିଯୋଗ ରଖିଛି ଯେ ଏବେ ବି ଅନେକ ପଟା ପାଇଥିବା ହିତାଧିକାରୀଙ୍କୁ ମିଳିନି ଦଖଲ। ସେପଟେ ସବୁ ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ। ଆପଣ ଦେଖନ୍ତୁ, ଏଇଟା ପ୍ରଥମ ଆଡଭର୍ଟାଇଜମେଣ୍ଟ, ଏଥିରେ ଲେଖିଲେ 10 ଲକ୍ଷ। ପୁଣି ଦ୍ୱିତୀୟ ଆଡଭର୍ଟାଇଜମେଣ୍ଟ ଦେଖନ୍ତୁ, ଆକୁ ସେ ବାହାର କରିଛନ୍ତି 17 ଅଗଷ୍ଟ 14, ଏଥିରେ ସେଇ 10 ଲକ୍ଷ। ତାପରେ ଆପଣ ଦେଖନ୍ତୁ 9 ସେପ୍ଟେମ୍ବରରେ, ଏଥିରେ ସେଇ 10 ଲକ୍ଷ। ବର୍ତ୍ତମାନ 9 ସେପ୍ଟେମ୍ବରରୁ ଆଜି ହେଲା 15 ନଭେମ୍ବର ଭିତରେ ପୁଣି 8 ଲକ୍ଷ ଲୋକ କୋଉଠୁ ଆସିଲେ କିଏ? 1919 ଜଣ ହିତାଧିକାରୀଙ୍କ ଭିତରୁ ଆପଣ ଆଶ୍ଚର୍ଯ୍ୟ ହେବେ 75 ଭାଗ ପରିବାର ସେମାନେ ପଟ୍ଟା ପାଇ ନାହାନ୍ତି ବା ଦଖଲ ପାଇ ନାହାନ୍ତି। 10 ଲକ୍ଷ ଲୋକ ଉପକୃତ ହେବେ। ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସ୍ଲମ୍ ଫ୍ରି ସିଟି ଟାଉନ ତିଆରି, କୌଣସି ସିଟି କୌଣସି ଟାଉନରେ ସ୍ଲମ୍ ଆଉ ରହିବ ନାହିଁ। ଆମେ 10,000 ନୁହଁ 18,000 ନୁହଁ, ଆମେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆମେ ଯୋଗା ପ୍ରଦାନ କରିବୁ। ଆସନ୍ତାକାଲିଠୁ ବିଧାନସଭା ଶୀତ ଅଧିବେଶନ। 23 ଦିନିଆ ଏହି ଶୀତ ଅଧିବେଶନରେ ବିରୋଧୀ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ କରିଛନ୍ତି ରଣନୀତି। 2015 ମରୁଡ଼ି କ୍ଷତିପୂରଣ ବାବଦରେ ଏଯାଏଁ ବୀମାରାଶି ଚାଷୀ ପାଇନାହାନ୍ତି। ଚଳିତ ବର୍ଷ ତିତ୍ଲି ପରେ ଚକଡ଼ା ପୋକ ପାଇଁ ଶହ ଶହ ହେକ୍ଟର ଚାଷ ଜମିରେ ଫସଲ ଉଜୁଡ଼ିଗଲାଣି, ଯାହାକୁ ବିଧାନସଭାରେ ପ୍ରସଙ୍ଗ କରିବ କଂଗ୍ରେସ। ସେହିପରି ଆଇନଜୀବୀଙ୍କ ଆନ୍ଦୋଳନ, ତିତ୍ଲି ବାତ୍ୟା ମୁକାବିଲା କରିବାରେ ସରକାରଙ୍କ ବିଫଳତା, ଚାଷୀ ଅଭାବୀ ବିକ୍ରିର ଶିକାର ଏବଂ ନବକଳେବର ବ୍ରହ୍ମ ବିଭ୍ରାଟକୁ ଗୃହରେ ପ୍ରସଙ୍ଗ କରି ସରକାରଙ୍କୁ ଉତ୍ତର ଦାବି କରିବ ବିଜେପି। ସରକାରୀ ଦଳ କହିଛି ବିରୋଧୀ ଯାହାସବୁ ପ୍ରସଙ୍ଗ ଗୃହରେ ଉତ୍ଥାପନ କରିବେ ସେସବୁର ଉତ୍ତର ରଖିବେ ସରକାର। ସରକାର ଯେଉଁ ଆକଳନ କରିକି ମରୁଡ଼ି ଘୋଷଣା କରିଛନ୍ତି ସେ ଆକଳନ ଠିକ୍ ନୁହେଁ। ଯୁବକମାନେ ବେକାର ହୋଇକରି ବୁଲୁଛନ୍ତି, ବେକାରୀ ସମସ୍ୟା ଅତି ଉତ୍କଟ ରୂପ ଧାରଣ କଲାଣି। ସ୍କୁଲମାନଙ୍କରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବହୁ ଗାଁରେ ପିଇବାର ପାଣି ନାହିଁ, ଅନେକ ଗାଁ ଅଛି ଯେଉଁଠି ଗାଧୋଇବା ପାଇଁ ବି ପାଣି ନାହିଁ, ଏ ବି ଅତି ଗୁରୁତର ସମସ୍ୟା। ତିତିଲି ବାତ୍ୟାରେ ସରକାର ଯେଭଳି ଲୋକଙ୍କୁ ସୁରକ୍ଷା ଦେବା କଥା ସରକାର ରାଜ୍ୟ ସରକାର ସମ୍ପୂର୍ଣ୍ଣ ହିସାବରେ ବିଫଳ ହେଲେ ଏବଂ ମିଥ୍ୟା ତଥ୍ୟ ଉପସ୍ଥାପନ କଲେ। ଚାଷୀମାନଙ୍କର ସମସ୍ୟା ଅଛି, ଏବେ ମଧ୍ୟ ଧାନ ଅନ୍ତର୍ଭୁକ୍ତରେ ଚାଷୀମାନେ ବିକ୍ରି କରୁଛନ୍ତି। ଦାଦନ ସମସ୍ୟା ଅଛି, ଲୋକେ ଦାଦନ ଖଟି ପଶ୍ଚିମ ଓଡ଼ିଶାର ଗାଁ ଗଣ୍ଡା ଖାଲି ହୋଇଗଲେଣି, ଦାଦନ ଖଟି ଯାଉଛନ୍ତି। ଇନ୍ ପବ୍ଲିକ ଲାଇଫ ଏଭ୍ରି ଡେ ଇଜ୍ ଏ ଚ୍ୟାଲେଞ୍ଜିଂ ଡେ, ଇସ୍ୟୁଜ୍ ୱିଲ୍ କମ୍ ୱିଥ୍ ଚେଞ୍ଜେସ୍ ଅଫ୍ ଟାଇମ୍, ତେଣୁ ଦିନ ସାଙ୍ଗରେ ଇସ୍ୟୁଜ୍ ବି ଆସେ। ତେଣୁ ଯାହା ରେଲିଭେଣ୍ଟ ଇସ୍ୟୁ ଅପୋଜିସନ୍ ତାଙ୍କ ଦୃଷ୍ଟିକୋଣରୁ କହିବେ, ସରକାର ଦଳ ଏବଂ ଯାହା ଓଡ଼ିଶାର ଜନସାଧାରଣଙ୍କ ହିତ ଦୃଷ୍ଟିରୁ କରିଛନ୍ତି ସେ ବିଷୟରେ ତାକୁ ବି ରଖିବେ, ଉତ୍ତର ରଖିବେ। ଆମର ଓଡ଼ିଶାରେ ଖବର ଏତିକି, ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ନ୍ୟୁଜ୍ 18 ଓଡ଼ିଆ .com। ନମସ୍କାର।